କେଶବ କୃତ୍ତିବାସ କୁପିଟ ଜନି କୃଷଦମ୍ବ କକ୍ରକଳା ନିଧି କାଞ୍ଚାଭିଜନକାରୀ କୃବନ୍ଧୁ କୃପା ବର୍ଷଣ, କୃବନ୍ଧୁ କୃପା ବର୍ଷଣ। ଜୟ ଜଗନ୍ନାଥ। ସମଗ୍ର ବିଶ୍ୱବାସୀଙ୍କୁ ମୋର ପ୍ରଣାମ। ଏ ଯୋଉ ସମଗ୍ର ବିଶ୍ୱରେ ଆଜି ମହାମାରୀ କରୋନାର ଭୟ ଆତଙ୍କ ଖେଳି ଚାଲିଛି, ଯାହାକି ସରକାର ତରଫରୁ ଅନେକ ସଚେତନ ବାର୍ତ୍ତା ଆପଣମାନଙ୍କ ନିକଟରେ ପହଞ୍ଚିଥିଲେ ହେଁ ଆପଣମାନେ ତାହାକୁ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯଦି ଆପଣମାନେ ପୁରାଣକୁ ମାନନ୍ତି, ଆମର ମହାପୁରୁଷ ମାନଙ୍କୁ ମାନନ୍ତି, ମହାପୁରୁଷ ମାନଙ୍କର ସ୍ମୃତିକୁ ଉଚ୍ଚାରଣ କଲା ବେଳେ ଦେଖାଯାଏ, ମହାପୁରୁଷ ମାନେ ଅନେକ ବର୍ଷ ପୂର୍ବରୁ କିଛି ନିର୍ଦ୍ଦେଶ, କିଛି ସଂକେତ ଆମମାନଙ୍କୁ ଦେଇଛନ୍ତି, ଯାହାକି ସାଧାରଣ ଜନଜଗତରେ ତାକୁ ବୁଝିବା କଷ୍ଟସାଧ୍ୟ। କେମିତି ନା ଅଚ୍ୟୁତ ଠାର ହାଡ଼ିଆଗାର ଏଇ ମର୍ମରେ ମୁଁ ଆପଣମାନଙ୍କୁ କେତୋଟି କଥା କହିବା ପାଇଁ ଯାଉଛି। ମହାପୁରୁଷ ହାଡ଼ିଦାସ କହିଥିଲେ, ଏମିତି ଅନେକ ଆତଙ୍କ, ଏଭଳି ଅନେକ ଭୟଭୀତ ପରିସ୍ଥିତି ସମାଜରେ ସୃଷ୍ଟି ହେବ। ମହାପୁରୁଷ ହାଡ଼ିଦାସଙ୍କର ଗୋଟିଏ ପଦ ଆପଣମାନଙ୍କୁ କହୁଛି। ମହାପୁରୁଷ ହାଡ଼ିଦାସ କହିଲେ, ସାତ ସତା ଛଅ ମିଳିରେ ନିଶ୍ଚୟ ଏ ହୋଇବରେ ବାବୁ ଜାଣ, ଏ ପାମର ହାଡ଼ିଆ ଦାସର କାମନା ଏ ପୁରିବ ନିଶ୍ଚୟ ପ୍ରମାଣ। ମହାପୁରୁଷ ମାନେ 600 ବର୍ଷ ପୂର୍ବରୁ ଯୋଉ ଭବିଷ୍ୟତ ମାଳିକାରେ ପରିପ୍ରକାଶ କରିଛନ୍ତି ଯେ ଏହି ଘଟଣା ଏହି ସମୟରେ ଘଟିବ। କେମିତି ନା 7 ଗୁଣନ 7 ସମାନ 49। ସେଥିରେ 6କୁ ଯଦି ମେଳ କରିବା, 6 ମେଳ କଲେ ହଉଛି 12। 49ରେ 12କୁ ଯୋଗ କଲେ ଆପଣମାନଙ୍କର 61। 61 ଅଙ୍କ ଚାଲିଥିବ ଏହି ସମୟରେ ଏହି ଘଟଣା ସବୁ ଘଟିବ। ଦେଖନ୍ତୁ, ବର୍ତ୍ତମାନ ସେ 61 ଅଙ୍କ ଚାଲିଛି। ଓ ଯଦି ଆଉ ଗୋଟେ ଅର୍ଥରେ ଦେଖାଯାଏ, ମହାପୁରୁଷଙ୍କର କହିବା ଅନୁସାରେ 7 ଯୁକ୍ତ 7 ସମାନ ହଉଛି 14। 14ରେ 6କୁ ଯୋଗ କଲେ ଆପଣମାନଙ୍କ ହଉଛି 20। ସଂଖ୍ୟାଟା ଥିବ 20। ବର୍ତ୍ତମାନ 2020 ମସିହା ଆଉ 61 ଅଙ୍କ ହିଁ ଚାଲିଛି। ଖାଲି ସେତିକି ନୁହଁ, ମହାପୁରୁଷ ଆଉ ଗୋଟେ ପଦ କହିଛନ୍ତି। କଣ ନା ଦିବ୍ୟ ସିଂହ ଦେବ ନୃପତି ଯେ ଥିବ, ତାର ଶାସନ ନଥିବ। ଛତିଆରେ ପ୍ରଭୁ ଲୀଳା ଆରମ୍ଭିବେ, ନଥିବେ ମିଛ ମାନବ। ହେଲେ ଯେତେବେଳେ ଏ ଘଟଣା ଘଟିବ, ସେତେବେଳେ କଣ ହବ ନା ଆପଣମାନଙ୍କର ଠାକୁର ରାଜା ଥିବେ ଦିବ୍ୟ ସିଂହ ଦେବ, କିନ୍ତୁ ତାଙ୍କ ହାତରେ ଶାସନ ଭାର ନଥିବ। ଆପଣମାନେ ଦେଖନ୍ତୁ, ଠାକୁର ରାଜା ବର୍ତ୍ତମାନ ଅଛନ୍ତି ଆପଣମାନଙ୍କ ଦିବ୍ୟ ସିଂହ ଦେବ, ତାଙ୍କ ହାତରେ ଶାସନ ଭାର ନାହିଁ। ଖାଲି ସେତିକି ମୁଁ ଅନେକ ଉକ୍ତି, ଅନେକ ମହାପୁରୁଷ ଅନେକ ବାଣୀ କହିଛନ୍ତି, ଯାହାକୁ ସାଧାରଣ ଜନଜଗତରେ ଆମେମାନେ ବୁଝିପାରୁନୁ। କିନ୍ତୁ ମୁଁ ଏତିକି ପରିଶେଷରେ କହିବା ପାଇଁ ଚାହୁଁଛି, ଆପଣମାନେ ସଚେତନ ରୁହନ୍ତୁ, ଜାଗ୍ରତ ରୁହନ୍ତୁ। ସମାଜରେ ନିଜକୁ ସୁରକ୍ଷିତ ରଖିବା ପାଇଁ ହେଲେ, ନିଜ ପରିବାରକୁ ସୁରକ୍ଷିତ ରଖିବା ପାଇଁ ହେଲେ, ସରକାର ତରଫରୁ ଯୋଉ ନିୟମ ଆମମାନଙ୍କୁ କହିଛନ୍ତି ତାକୁ ପାଳନ କରନ୍ତୁ। ତାହେଲେ ଯାଇ ଆମେ ମାନେ ସୁରକ୍ଷିତ ରହିପାରିବା, ଆମ ପରିବାର ସୁରକ୍ଷିତ ରହିପାରିବ, ଦେଶ ସୁରକ୍ଷିତ ରହିପାରିବ ଏବଂ ଆମେ ମହାମାରୀ କରୋନା ଭୟରୁ ମୁକ୍ତି ପାଇପାରିବା। ଖାଲି ସେତିକି ନୁହେଁ ଆଜ୍ଞା, ଆଉ ଗୋଟେ କଥା କହୁଛି। ଯୋଉ ଆପଣମାନେ ଯଦି ପୁରାଣକୁ ଯିବେ, ପୁରାଣ ପୃଷ୍ଠରେ ପ୍ରମାଣ ଅଛି, ଦ୍ୱାପର ଯୁଗରେ କୋକୁଆ ଭୟ ଥିଲା। ଯୋଉ କୋକୁଆ ଭୟରେ ଯଦୁକୁଳ ବଂଶ ଧ୍ୱଂସ ପାଇଥିଲେ। ଆପଣମାନଙ୍କୁ ଏଇଠି ଗୋଟେ କଥା କହି ରଖୁଛି, କୋକୁଆ ଗୋଟେ ଜୀବ ନୁହଁ। କାହିଁକି ନୁହଁ? ଯେମିତିକି କ, କୋ, କେ, ଏକ ବଚନ, ଦ୍ୱିବଚନ, ବହୁ ବଚନ, ଯେମିତି ସତ୍ ଓ ତାନ୍, ଏଇ ଅର୍ଥରେ କୋକୁଆ ଗୋଟେ ଜୀବ ନୁହଁ ଆଜ୍ଞା। ତାହେଲେ କୋକୁଆ ଭୟ କଣ ନା ଯୋଉ କୁହା କହି, ପରସ୍ପର ଭିତରେ କୁହା କହି, ତମେ ମତେ କହିବ, ମୁଁ ତାକୁ କହିବି, ସେ ତାକୁ କହିବ, ସେ ତାକୁ କହିବ, ସମସ୍ତ ପରସ୍ପର ଭିତରେ କୁହା କହି ଫଳରେ ଯୋଉ ଭୟଟା ସୃଷ୍ଟି ହୁଏ, ସେଇଟା ହଉଛି କୋକୁଆ ଭୟ। ଆଜ୍ଞା, ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଏ କରୋନା ମହାମାରୀରୁ ଉଦ୍ଧାର ପାଇବା ପାଇଁ ହେଲେ, ଯାହାଙ୍କ ଛତ୍ର ଛାୟା ତଳେ ଆମେମାନେ ବାସ କରୁଛେ, ଆମେ ହଉଛେ ଜଗତନାଥ ଜଗନ୍ନାଥଙ୍କ ଦେଶର ଲୋକ, ଯାହାଙ୍କ ଚକର ଆଢୁଆଳରେ ସେ ଆମକୁ ସମସ୍ତ ବିପଦରୁ ଉଦ୍ଧାର କରିପାରିବେ। ତାଙ୍କରି ପାଦ ପଦ୍ମରେ ଶରଣ ବସନ୍ତୁ। ତାହେଲେ ଆଜ୍ଞା, କର୍ମବିହୁଳ ଜୀବନରେ କର୍ମକୁ ପ୍ରାଧାନ୍ୟ ଦେଇ ଭଗବାନଙ୍କୁ ଭୁଲିଗଲେ, ଏ ସଂସାରକୁ, ସଂସାରର କର୍ମକୁ ପ୍ରାଧାନ୍ୟ କରି ଧର୍ମକୁ ଭୁଲିଗଲେ, କିନ୍ତୁ ସେଇ ମୁହୂର୍ତ୍ତ ଆସିଛି, ସମୟ ଆସିଛି। ଯେତିକି ସବୁ ଆପଣମାନେ ଘରେ ରହୁଛନ୍ତି, ଭଗବାନ ପ୍ରତି, ଭଗବତ ପ୍ରତି, ଶ୍ରୀ ଜଗନ୍ନାଥଙ୍କର ପାଦ ପଦ୍ମ ନିଜକୁ ସମର୍ପିତ କରନ୍ତୁ। ଦେଖିବେ, ଏଠି ନା ଧନର ବଳ କାର୍ଯ୍ୟ କରିବ, ନା ଜ୍ଞାନର ବଳ କାର୍ଯ୍ୟ କରିବ। କେବଳ ସମର୍ପିତ ଭାବନାରେ ଏ ମହାମାରୀ କରୋନା ଆପଣ ମୁକ୍ତ ପାଇପାରିବେ। ତାହେଲେ ଆଜ୍ଞା, ରହୁଛି। ଜୟ ଜଗନ୍ନାଥ।